ଅବଲମ୍ବନ କରିପାରିବି ନାହିଁ। सीता सीता ଏଇପରି ସଦା ସର୍ବଦା ଚିନ୍ତାରେ ବସି ରହିଛ କାହିଁକି? ଯଦି ଆଜି ମୋର ହୋଇଥାନ୍ତ ଏ ସ୍ୱର୍ଣ୍ଣ ଅଳଙ୍କାରେ ଆଦରାଣୀ ହୋଇ ସର୍ବ ସୁଖରେ କାଳଯାପନ କରିଥାନ୍ତ। ଅନ୍ନଦରି ତୁମର କୀତଦାସ ହୋଇ ପାଦ ତଳେ ଘଟିଥାନ୍ତ। ମୋରି କବଳରୁ ରାମାସି କରିବ ଉଦ୍ଧାର ତା ବୃଥା ଆଶା। ରାକ୍ଷସୀ ଗଣ କହିବା ଅନୁଯାୟୀ କାର୍ଯ୍ୟ ହାସଲ କର। ମୁଁ ଆସୁଛି। ରାବଣକୁ ଭୋଜେ ଏ ଦେଖେ ଆଲ ମୋ କଟୁରୀ ତ କଣ ମାଂସ କାଟି ଖାଇଯିବି। ହାୟରେ ଦୋଇବ ଏହା କଣ ମୋ ରକମରେ ଲେଖିଥିଲୁ?
କି ସ୍ୱପ୍ନ ଦେଖିଲ ତ୍ରିଜଟା? ଦେଖିଛି ଆପଣଙ୍କ ସ୍ୱାମୀ ଦେବର କେତେକ ମର୍କଟମାନଙ୍କ ସହ ଆସି ରାବଣ ସହ ସପକ୍ଷ ପରେ ମୋର ବାବା ଭୀଷଣକୁ ଲଙ୍କାରେ ରାଜା କରି ତୁମକୁ ଅଯୋଧ୍ୟାକୁ ନେଇଗଲେ। ଏହା କଣ ସତ ହେବ ତ୍ରିଜଟା? ତା ସବୁ ସତ ମା, ମୋର ସ୍ୱପ୍ନ କଥା କେବେ ହେଲେ ଅନ୍ୟଥା ହୋଇନପାରେ। ଏଇ ଦେଖ ମା, ସମାଜ ଅତିବାହିତ ଆସ ଆମେ ସ୍ନାନ କରିବାକୁ ଯିବା। ଚାଲ ତ୍ରିଜଟା।